ମୋବାଇଲ ଅବସ୍ଥା କ'ଣ ଅଛି? ଦେଖନ୍ତୁ, ମୋବାଇଲ ଜମା ଚାର୍ଜ ନେଉନି। ଆମେ ପାୱାର ବ୍ୟାଙ୍କ ଆମେରିକାରେ ମଗେଇଛୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ବହୁତ ଲେଟ୍ କରିଦେଲେ। ମୋବାଇଲ ଇଜ୍ ନୋ ମୋର। କ'ଣ କହିଲେ ଡକ୍ଟର? ମୋ ମୋବାଇଲ ଆଉ ମୋବାଇଲ ଆଉ ନାହିଁ, ମୋ ମୋବାଇଲ କିଛି ହେଇନି। ଆପଣ ମିଛ କଥା କହୁଛନ୍ତି। ମୋ ମୋବାଇଲ କିଛି ହେଇନି। କେତେ ଟଙ୍କା ଦରକାର ଆପଣଙ୍କର? 5 କୋଟି, 10 କୋଟି, 15 କୋଟି, 20 କୋଟି ନା 3.5 କୋଟି? କେତେ ଟଙ୍କା ଆପଣଙ୍କର ଦରକାର? ସବୁ ଦବା ପାଇଁ ପ୍ରସ୍ତୁତ ଅଛି। କାଲି ମୁଁ ଭିଡିଓ ଚାଟ୍ କରିଥିଲି, ରୋମାଣ୍ଟିକ କଥା ହେଇଥିଲି ପରଦିନ ଲିସା ସହିତ, ଆଜି ଭିଡିଓ ଦେଖିଥାନ୍ତି ରାତିରେ ଡାଉନଲୋଡ କରିଥିଲି। ମୋ ମୋବାଇଲ କିଛି ହେଇନି। ମୋ ମୋବାଇଲର ମୁଁ କାଲି କଥା ହେଇଥିଲି, କିଛି ହେଇନି। ମୋବାଇଲ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ରେ, ଏକା କରି ଚାଲିଗଲା ରେ, ଏକା କରି ଚାଲିଗଲା। ହେ ଭଗବାନ, କାଲି ରାତିରେ କଥା ହଉଥିଲା ହେଲେ ଆଜି ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।